ଯାବର। ମୁଲା ନସିରୁଦ୍ଦିନଙ୍କ ଗଧଟିଏ ଥିଲା। ସେ ତାକୁ ବହୁତ ଗେହ୍ଲା କରୁଥିଲେ। ଥରେ ମୁଲାଙ୍କ ଗାଁକୁ ଆସିଲେ ଜଣେ ସାଧୁ। ସାଧୁ ତରେ କହୁ କହୁ କହିଲେ, ତୁମେମାନେ ଯାହାକୁ ଭଲ ପାଉଛ ତାକୁ ବନ୍ଧନରେ ବାନ୍ଧ ନାହିଁ, ତାକୁ ମୁକ୍ତ କରିଦିଅ। ତୁମ ଭଲ ପାଇବା ନିଃସର୍ତ୍ତ ହେଉ। ଦେଖ, ଯଦି ସ୍ନେହ ଖାଣ୍ଟି, ତେବେ ସେଇ ସ୍ନେହର ବନ୍ଧନତାକୁ ତୁମ ପାଖକୁ ଭିଡ଼ି ଆଣିବ। ଯାହାକୁ ଭଲ ପାଅ ତାକୁ ମୁକ୍ତ କରିଦେଲେ ହିଁ ତୁମେ ବୁଝିପାରିବ ଯେ ସ୍ନେହର ଡୋର କେତେ ଦୃଢ଼। କଥାଟା ମୁଲାଙ୍କ ସ୍ତ୍ରୀଙ୍କ ମନକୁ ପାଇଗଲା। ଏହାର କିଛି ଦିନ ପରେ ଥରେ ସେ କହୁ କହୁ କହିଦେଲେ, ମୁଲା, ତୁମେ ଯଦି ଗଧକୁ ଭଲ ପାଅ ତାହାହେଲେ ତାକୁ ଛାଡ଼ିଦିଅ। ତୁମେ ଦୁହେଁ ପରସ୍ପରକୁ ଏତେ ଭଲ ପାଅ, ସେଥିରେ ସ୍ନେହର ବନ୍ଧନ ଯଥେଷ୍ଟ। ମୁଲା ମଧ୍ୟ ସାଧୁଙ୍କ କଥାରେ ପ୍ରଭାବିତ ହୋଇଥିଲେ। ତେଣୁ ସ୍ନେହ କେତେ ଖାଣ୍ଟି ତାହା ପରଖିବା ଲାଗି ଗଧକୁ ଅଗତ୍ୟା ବନ୍ଧନମୁକ୍ତ କରିଦେଲେ। ଗଧଟି ଖୋଲା ହେବା କ୍ଷଣି ଦୌଡ଼ି ଚାଲିଗଲା। ଦିନ ଯାକ ବୁଲିବା ପରେ ଗଧଟି ହାଲିଆ ହୋଇ ବିଳମ୍ବିତ ରାତିରେ ଘରକୁ ଫେରିଲା ଓ ବୋବାଳି ଛାଡ଼ିଲା। ମୁଲାଙ୍କ ପତ୍ନୀ ଏହା ଦେଖି ମହା ଖୁସିରେ କହିଲେ, ମୁଲା, ସତରେ ତୁମ ପ୍ରତି ତୁମ ଗଧର ସ୍ନେହ ଖାଣ୍ଟି। ତାହା ହୋଇନଥିଲେ ସେ ଫେରନ୍ତା କି? ମୁଲା ଏହା ଶୁଣି କହିଲେ, ସ୍ନେହ ଖାଣ୍ଟି କି ନୁହେଁ ଜାଣିନାହିଁ, କିନ୍ତୁ ଏତିକି ନିଶ୍ଚିତ ଯେ ଗଧ ହିସାବରେ ସେ ଗୋଟିଏ ଖାଣ୍ଟି ଗଧ। ତାହା ହୋଇନଥିଲେ ଥରେ ଖୋଲା ହେବାର ସୁଯୋଗ ପାଇ ସେ ଆଉ ଫେରନ୍ତା କି? ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନ କରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।